जुहार नुआख एक्सप्रेस सागे मुई बेणु बुलेटिन के आगे बढ़ामा हेले तार आगु नजर पकामा हेडलाइंस उपरे माइट मिसला स्थायी बेंच आस केन्द्रीय क्रियानुष्ठान कमिटी प्रस्ताव के खारज कले सुप्रीमकोर्ट वकिलों आंदोलन के नहींकना सुप्रीमकोर्ट कड़ा निर्देश केनसी परिस्थिति ने भी बंद नहीं हुए कोर्ट काम बीजेडी नेतांकर दादागिरी मुकेश महाली को कलापता सांगे मंडने अंडामार घटना पुईतला थाना अभियोग पर जेल गले दुई नेता आक्रमण प्रतिवादी बीजेपी पदयात्रा सरकारी योजनानु वंचित आदिवासी भत्ता नहीं पाइबार हिताधिकारी 50 एका लोक भत्तानु वंचित अभियोग बार बार अभियोग उत्तरविल नाई सुनवा प्रशासन नाइन मास्टर बढ़ुचे असंतोष देवगढ़ जिला सिमिलिता उच्च प्राथमिक विद्यालय ने अभिभावक आर छात्र छात्री प्रतिवाद मास्टर दाबी नहीं स्कूल ने ताला पकाले गाँ लुके बार बार अभियोग परे भी नाई सुनवा जिला प्रशासन आरु धान खरीने निया लगाले दुर्बृत्त जलीगला बछर जाकर अमल धान किए जने दुर्बृत्त प्राय 33 क्विंटाल धान पुड़ी देथिबार अभियोग सरकारी सहायता लागि चाषी दाबी नजर पकामा पूरा खबर उपरे समलपुर वकिल आंदोलन मामला थी सुप्रीमकोर्ट कर कड़ा निर्देश हाईकोर्ट बेंच नहीं हुए बोली सुप्रीमकोर्ट कहिछन तार संगे वकिल आंदोलन नहीं किना सुप्रीमकोर्ट असंतोष जाहिर करिछन 15 प्लाटून पुलिस फोर्स थिबार परे भी भंगारुजा केंता हला बोली सुप्रीमकोर्ट प्रश्न करिछन वीडियो कॉन्फ्रेंस थिंग पुलिस डीजी सुनील बंसलार उत्तरांचल आईजी दीपक कुमार हाजर हेथिले दुई को आज हाजर लागि सुप्रीमकोर्ट निर्देश देथिले भंगारुजा घटना ने कार्यानुष्ठान नहीं किना कोर्ट को आईजी जनईले तुम्हें केंता नियंत्रण करुछ क्या बोली सुप्रीमकोर्ट प्रश्न करते जदि नहीं पार्बार आम पारामिलिटारी फोर्स देमु इ घटना पुलिस विफलता बोली सुप्रीमकोर्ट कहिछन आईन श्रृंखला रक्षा करवा पुलिस दायित्व से लगे शांति श्रृंखला सागे कोर्ट काम जरूरी बोली सुप्रीमकोर्ट कहिछन अलग आड़े केन्द्रीय क्रियानुष्ठान कमिटी निष्पत्ति परे समलपुर वकिल संघ सत्याग्रह आंदोलन बंद रही बोली क्रियानुष्ठान कमिटी अध्यक्ष प्रदीप बहिदार सूचना देछन आबार 7 दिन तक हेबाके थिबार आंदोलन बंद रहबा फेर आर्थरे रूपरेख प्रस्तुत कराजिबा बोली से कहिछन सेड़े कचेरी छके गलाकाली ठानु 144 धारा जारी रही छे 24 प्लाटून फोर्स मुतयन होइछन गलाकाली बेलबुड़ा तक 17 जन वकिल को गिरफ्त करा जाय छे ए जो मंडे रो ऑर्डर नहीं की आज ओडिशार डीजीपी एवं आईजी संबलपुर एपियर होते पर्सनली आम ओडिशार एडवोकेट जनरल एपियर होते ओडिशा हाईकोर्ट तरफ दत्ता साहब सीनियर एडवोकेट एपियर होते कमन सबमिशन रु सुप्रीमकोर्ट पूरा फॉर्मुलेट कला विभिन्न इश्यू को लेकिन केवल लॉयर्स रो स्ट्राइक एवं वेस्टर्न ओडिशार जो हाईकोर्ट दाबी सेटा को नहीं लॉयर्स मान स्ट्राइक नहीं कि जनरल लॉयर्स एसोसिएशन रे कौन बिहेवियर हबा उचित गोटे लॉयर्स एसोसिएशन रो ये सब को नहीं कि विभिन्न एडवोकेट्स को एवं जो स्टेक होल्डर्स मान सबमिशंस को एवं सजेशंस को नहीं गोटे डिटेल्ड देखते सुप्रीम कोर्ट ऑर्डर एवं ऑर्डर तो आसीबो बट जो बेसिक जेटा सबुठ बड़ जेटा आपण मानक पई सेटा मु कहिबी जे लॉयर्स जो वेस्टर्न ओडिशा रो लॉयर्स जो डिमांड करथले से डिमांड टा को कंप्लीटली खारिज कर दैछंती हाईकोर्ट रो प्रतिष्ठा पई वेस्टर्न ओडिशा पई एवं ताने की विभिन्न पूर्वर जो कमिटी जजेस कमिटी एवं विभिन्न कमिटी रो जो रिपोर्ट ताकू भी सी पुंखानुपुंख देखी से वर्तमान जो ये देखती जे कौनसी प्रकार रो से जो डिमांड्स टाकू माना जाई पारिबो नाही एवं जो सेंट्रल तांकर कोऑर्डिनेशन कमिटी जो सेंट्रल ओडिशा थिला जो बार एसोसिएशन मानकर से माने जो रिजोल्यूशन देथिले से रिजोल्यूशन टा बहुत छोट रिजोल्यूशन थिला जे वर्तमान टाइम बिंग से माने बंद करिवे सेटा को भी सुप्रीम कोर्ट से रिजोल्यूशन टाकू खारिज कर दैछि सुप्रीम कोर्ट कहिछि जे से माने डिटेल गुटे रिजोल्यूशन दियंतु ए वर्तमान एडजर्नमेंट कौनसी प्रकार रो नाही से माने लेखिकि देबे जे कौनसी प्रकार ए हाईकोर्ट रो डिमांड नै कि कौनसी प्रकार कोर्ट बंद करिवे नाही एवं रास्ता को लेबे नाही एवं आम आंदोलन विषय रे आमे आंदोलन स्थगित रखिछु कार्य चलछि कोर्ट मान करे
ଏବଂ ଆମେ ଯେଉଁ ଓଡ଼ିଶା ସରକାରଙ୍କ ପ୍ରତିନିଧି ଯେଉଁଭଳି ଭାବରେ ଭୁଲ ତଥ୍ୟ ଦେଉଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବୁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ନଜରକୁ ଆମେ ଆଣିବୁ କିଭଳି ଭାବରେ ଭୁଲ ତଥ୍ୟ ଦେଇ ସୁପ୍ରିମକୋର୍ଟକୁ ବିଭ୍ରାନ୍ତ କରାଯାଉଛି ଅନୁରୋଧ କରୁଛୁ ବିଭିନ୍ନ ଓଡ଼ିଶା ସରକାରଙ୍କୁ ଯେ ତାଙ୍କ ଓକିଲମାନଙ୍କ ନାଁରେ ହୋଇଥିବା କେସ୍କୁ ପ୍ରତ୍ୟାହାର କରାଯାଉ ତେବେ ସିଧା ଯିମା ସମ୍ବଲପୁର କି ଆମର ପ୍ରତିନିଧି ମଲୟ ଆମର ସାଙ୍ଗେ ଯୋଡ଼ିଛନ୍। ମଲୟ, ଯେନ୍ ଆସ କରାଯାଉଥିଲା ଖାସ କରି ବଛର ବଛର ଯେନ୍ ପ୍ରତିବାଦ କରୁଥିଲେ ଆନ୍ଦୋଳନ କରୁଥିଲେ ଓକିଲ ସଂଘ ଆଇନଜୀବୀ ମାନେ ସେଟା ଗୋଟେ ପ୍ରକାର କହିବାକୁ ଗଲେ ଆସ ମହଲି ଯାଇଛେ, ଆଉ ଏଇଟାକେ ସୁପ୍ରିମକୋର୍ଟ ପୁରା କଡ଼ା ଭାଷାରେ ନିନ୍ଦା ବି କରିଛନ୍, ଖାସ କରି ଯେନ୍ତାକି ନାଇଁ ହେଉ ବୋଲି କହିଛନ୍। ଇନେ କହିପାରମା କାର ବିଫଳତା, ଏଇଟା ରାୟ ସରକାରଙ୍କର ବିଫଳତା ନା ଓକିଲମାନଙ୍କର ଯେନ୍ ପ୍ରତିବାଦର ଯେନ୍ କରିଥିଲେ ଶୈଳୀଟା ଏଇଟା ଠିକ୍ ନାଇଁ ଥିଲା। ଦେଖନ୍ତୁ ବେଣୁ, ଯେଉଁ ସବୁନୁ ବଡ଼ କଥା ଲାଗିଥିଲା ପଶ୍ଚିମବଙ୍ଗ ଗୋଟେ ସ୍ଥାୟୀ ହାଇକୋର୍ଟ ବି ଦରକାର ଥିଲା, ଆଉ ଏହା ଯେଉଁ ଅଛି ବିଲ୍ ବୋଲିକି ସବୁ ଲୋକମାନେ କହୁଛନ୍ତି। ଯେତେବେଳେ ଇ ଆନ୍ଦୋଳନ ଆପଣ ଯେମିତି ଯେ ଇ ଆନ୍ଦୋଳନ ଆଜ୍ କାଲ୍ ସେ ବହୁତ ବରସଲାନ ଲାଗି ରହିଛି ଯେ ପଶ୍ଚିମବଙ୍ଗ ଯେନ୍ ବି ଜାଗାନ ପହିଲା କରି ଗୋଟେ ପ୍ରକାର ସ୍ଥାୟୀ ହାଇକୋର୍ଟ ବି ଦିଆଯିବ ବୋଲି କହୁଥିଲେ, ତାର ପରେ ପରେ ସମ୍ବଲପୁର ବି କରାଯିବ ବୋଲି ଗୋଟେ ପ୍ରକାର କହୁଥିଲା। ଯେତେବେଳେ ଗୋଟେ ଆଡ଼େ କେନ୍ଦ୍ରୀୟ ଯେଉଁ ଥିଲେ ଆଇନ ମନ୍ତ୍ରୀ ରିପୋର୍ଟ ମାଗିଥିଲେ ଓଡ଼ିଶା ସରକାରକୁ, କିନ୍ତୁ ଓଡ଼ିଶା ସରକାର ଠିକ୍ ସମୟରେ ଯେନ୍ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା କଥା ରିପୋର୍ଟ ନାଇଁ ଦେଇପାରିଥିଲେ, କିନ୍ତୁ ଆପଣ ଦେଖିଥିବେ ଯେନ୍ଟାକି ନେଇକରି ଆପଣ ଦେଖିଥିବେ ଗଲା କିଛି କୋଭିଡ଼ ଆଗରୁ ଜାଣିଥିବେ ଆପଣ ଯେ ଲଗାତାର ଗୋଟେ ବରଷ ଧରିକରି ଆନ୍ଦୋଳନ ଥିଲା, ଏହା ଦେଇ ଫେରିଥିଲେ କୋଭିଡ଼ ପରେ ପରେ ଫେର୍ ଓକିଲମାନେ ଆନ୍ଦୋଳନ ମୁହାଁ ହେଲେ, ଆଉ ଯେନ୍ଟାକି ଆପଣ ଜାଣିଥିବେ ଗଲା ନଭେମ୍ବର ମାସକୁ ପ୍ରତି 7 ଦିନ ଥରେ ଲେଖା ବୁଧବାର ଦିନ ସବୁ ସରକାରୀ କାର୍ଯ୍ୟାଳୟ ଆଉ ଗୋଟେ ପ୍ରକାର କୋର୍ଟ କଚେରୀକି ବନ୍ଦ ରଖୁଥିଲେ। କିନ୍ତୁ ଆପଣ ଦେଖୁନ୍ ଯେ ଗଲା ଏଇ ନଭେମ୍ବର ଲାଷ୍ଟନୁ ଯେନ୍ ହିସାବରେ ଗଲା 30 ତାରିଖ ବି ଆପଣ ଦେଖିଥିବେ ସମ୍ବଲପୁର ଯେନ୍ ହିସାବରେ ପୁଲିସ୍ ଆର ଓକିଲ ମୁହାଁମୁହିଁ ହୋଇଥିଲେ, 12 ତାରିଖ ବି ସେ ହିସାବରେ ଗୋଟେ ପ୍ରକାର ସାମ୍ନା କରିଥିଲା ଯେ ସତ୍ୟାଗ୍ରହ ଆନ୍ଦୋଳନ କରୁଥିଲେ ଓକିଲମାନେ ଶାନ୍ତି ହିସାବରେ। କିନ୍ତୁ ସେ ଟାଇମ୍ରେ ପାଖାପାଖି ସହରର ଭିନ୍ ଭିନ୍ ସଂଗଠନ ପବ୍ଲିକ୍ ବି ସାମିଲ ହୋଇଥିଲେ ଓକିଲମାନଙ୍କ ସାଙ୍ଗେ, ଆର ହାଇକୋର୍ଟ ବେଞ୍ଚ ଗୋଟେ ପ୍ରକାର ଦାବି ରଖୁଥିଲେ। ଆର ଯେନ୍ଟାକି ନେଇକରି ଆପଣ ଦେଖିବେ ଯେ ଏହା କେନ ନା କେନ କଥା ସୁପ୍ରିମକୋର୍ଟକୁ ଗଲା, ଆଉ ସୁପ୍ରିମକୋର୍ଟ ଆଜି ରୋକଠୋକ୍ ହିସାବରେ ମନା କରିଦେଲେ ଯେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ନେଇ ହେଇପାରେ। ଆମର ସାଙ୍ଗେ ଅଛନ୍ ବରିଷ୍ଠ ଆଇନଜୀବୀ ଅଛନ୍ ପ୍ରମୋଦ, ତାଙ୍କ ପଦନାମା ଏହା ଦେଖୁଛୁ। ଦେଖୁନ୍ ବେଣୁ, ଯେ ଦେଖମା ଯେତେବେଳେ ପୋଲିସ କଥା ଆମେ ଯେତେବେଳେ କହମା ଯେ ପୋଲିସ କେନ ନା କେନ ଗୋଟେ ପ୍ରକାର ଢିଲା ଦେଖବାର୍କେ ମିଳିଛି, କାହିଁକି 28 ତାରିଖ ସୁପ୍ରିମକୋର୍ଟ ନିଜେ କହିଥିଲେ ଯେ ଯେତେବେଳେ ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି ତ କେନ ନା କେନ ଗୋଟେ ପ୍ରକାର ପୂର୍ବ ହିସାବରେ କେନ୍ସି ଗୋଟେ ପ୍ରସ୍ତୁତି କରିବା କଥା, କିନ୍ତୁ ପୋଲିସ ଦେଖମା ଯେ 30 ତାରିଖ ଘଟଣା ହେଲା ଫେର 12 ତାରିଖ ବି ସେ ସମାନ ଘଟଣା ହେଲା, କିନ୍ତୁ ପୋଲିସ ଏ ଜାଗାନ ଗୋଟେ ପ୍ରକାର ବିଫଲ ହେଇଛି। ଏ ସୁପ୍ରିମକୋର୍ଟ ଶୁଣାଣି କରିଛି, ସିଧାସଳଖ ପଚରାମା ଅଛନ୍ତି ଆମର ସାଙ୍ଗେ ବରିଷ୍ଠ ଆଇନଜୀବୀ। ଆଜ୍ଞା ଦେଖୁଛୁ, ସୁପ୍ରିମକୋର୍ଟ ଗୋଟେ ଆଡ଼େ କହିଦେଲେ ନ ଯେ ଆଉ ହାଇକୋର୍ଟ ବେଞ୍ଚ ନାଇଁ ହେଇପାରେ। ଦେଖୁନ୍ ମାନ୍ୟବର, ସୁପ୍ରିମକୋର୍ଟ ଯେନ୍ ଆଦେଶ ଦେଇଛନ୍ ସେ ନିଶ୍ଚିତ ଭାବେ ସର୍ବୋପରି ହେ, ତାକେ ତ ଆମେ ସମ୍ମାନ ଦେଉଛୁ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ସବୁବେଳେ ସର୍ବୋପରି ହେ, ସର୍ବମାନ୍ୟ। କଥା ହେଉଛି ଏଇ ଆନ୍ଦୋଳନ କାଣା ଖାଲି ଓକିଲମାନେ କରୁଥିଲେ? ଏଇ ଆନ୍ଦୋଳନ ପଶ୍ଚିମ ଓଡ଼ିଶାରେ କାଳେ ଓକିଲମାନଙ୍କ ଯାଇକି ହେଉଥିଲା? ଯଦି ଓକିଲମାନଙ୍କ ଯାଇକି ହେଉଥିଲା 50-60 ବର୍ଷର ଆନ୍ଦୋଳନ, 3-3ଟା ପିଢ଼ି ମରିଗଲାନ, 3ଟା ପିଢ଼ି ଓକିଲ ସରିଗଲାନ। ଆମେମାନେ ବି ଓକିଲାତି ଜୀବନରୁ ଗୋଟେ ହିସାବରେ ରିଟାୟାରମେଣ୍ଟ ଏଜ୍ରେ ଅଛୁ, 60-62 ବର୍ଷ ଆମକୁ ବି ହେଲାନ, 35 ବର୍ଷ ପ୍ରାକ୍ଟିସ୍ ହେଲାନ। ଆମେ ବି ହୁଏତ ହାଇକୋର୍ଟରେ ତାର ଫାଇଦା, ଆମେ ବି ହୁଏତ ମୁଁ ହାଇକୋର୍ଟରେ ଏପିୟର କରିବା ଚାନ୍ସ ଆମର ଜୀବନ କାଳରେ ନାଇଁ ମିଳେ, ତ କ'ଣ ଓକିଲମାନେ ତାଙ୍କ ଯାଇ କରୁଥିଲେ? ଏଇଟା ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ଯାଇକି, ସେ ପାନ୍ଦୁକାନୀ ହଉ, ଚାଦୁକାନୀ ହଉ, ଆଦିବାସୀ ହଉନ୍, ହରିଜନ ହଉ, ଦଳିତ ହଉନ୍, ଗରିବ ଯେନ୍ଙ୍କର ଏରିଆରେ ନ୍ୟାୟ ପହଞ୍ଚି ନାଇଁ ପାର୍ବାର୍। ଆପଣ ଗୋଟେ ଥରେ କହୁଛନ୍ ନ୍ୟାୟ ସମସ୍ତଙ୍କର ଦ୍ୱାର ଦେଶରେ ପହଞ୍ଚିବାର କଥା, କିନ୍ତୁ 400-500 କିଲୋମିଟର ଗୋଟେ ଗରିବ ଲୋକଟେ ଯାଇକିରି କଟକରେ ହାଇକୋର୍ଟ ଓକିଲ ଦେଇକିରି ଏପିୟର କରବାର ସମ୍ଭବ ନେଇ ପାର୍ବାର୍। ନ୍ୟାୟରୁ ବଞ୍ଚିତ ହେଉଛନ୍, ମରିଯାଉଛନ୍ ନ୍ୟାୟ ନେଇ ପାଇକିରି। ଯେନ୍ ଦେଶରେ କସାବ ବାଗି ଲୋକ ପାକିସ୍ତାନରୁ ଆସିକିରି ଆକ୍ରମଣ କରିଥିଲା, ତାକୁ ଆମକୁ ସୁଯୋଗ ଦିଆହେଲା ନ୍ୟାୟ ପାଇବା ଲାଗି, କିନ୍ତୁ ଆମରି ଲୋକ ଆମରି ସରକାର ଏ ସୁଯୋଗ ତାକୁ ନାଇଁ ଦେବାର। ଯେନ୍ ହିସାବରେ ମାନ୍ୟବର ସୁପ୍ରିମକୋର୍ଟ ଆଜି ରାୟ ଦେଇଛନ୍, ଭୌଗୋଳିକ ସ୍ଥିତି ଆର୍ ଟେକ୍ନୋଲୋଜି ଯେନ୍ ସେ କହୁଛନ୍, ମାନ୍ୟବର ସୁପ୍ରିମକୋର୍ଟକୁ ପାଖରେ ତଥ୍ୟ ପହଞ୍ଚା ଯାଇ ନାଇଁ ପାରି। ଆମର ଭୌଗୋଳିକ କଣ୍ଡିସନ କାଣ, କେତେ ପରସେଣ୍ଟ ଆଦିବାସୀ ଅଛନ୍, କେତେ ପରସେଣ୍ଟ ଦଳିତ ଅଛନ୍, ମୁଣ୍ଡ ପିଛା ଆୟ କେତେ, କେତେ କିଲୋମିଟର ଭବାନୀପାଟଣା, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ବଣେରୁ କଟକ ହାଇକୋର୍ଟ ତକ ଲୋକେ କ'ଣ ଯାଇ ଆସି ପାରିବେ କେ? ଇନ ଚାଷୀ ଆତ୍ମହତ୍ୟା କରୁଛେ, ଲୋକକୁ ଖାଇବାକେ ନାଇଁ ମିଳିବାର, ଇନ ଦାଦନ ଖୁଟି ଲୋକ ଯାଉଛନ୍, ଇନ କାମ ନାଇଁ ପାଇବାର, ସେ ଜାଗାରେ ନ୍ୟାୟ ପାଇବା ଯାଇକି ହାଇକୋର୍ଟ ଯାଇପାରିବେ ପଇସା ଖର୍ଚ୍ଚ କରିକିରି? ଏଇଟା ଜନ ଆନ୍ଦୋଳନ ଦେଲା, ତାଙ୍କ ଯାଇକି ଆନ୍ଦୋଳନ ଦେଲା, ନାଇଁ ବୁଝିଲେ ସରକାର କେନ୍ଦ୍ରମନ୍ତ୍ରୀ ସରକାରକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ମାଗିଲେ, ବର୍ଷ ବର୍ଷ ବିତିଗଲା, ମାନ୍ୟବର ହାଇକୋର୍ଟ ତାଙ୍କ ରିପୋର୍ଟ ନେଇ ଦେଲେ, କି ରାଜ୍ୟ ସରକାର ତାଙ୍କ ରିପୋର୍ଟ ନେଇ ଦେଲେ। ଆଉ ମୁଁ ଯାହା ଅନୁଭବ କଲି,
ଚକ୍ରାନ୍ତ କରିକିରି ଇନ୍ଡାଇରେକ୍ଟ ପଛୁଆ ଆସିକିରି ଇ ଇ ଆନ୍ଦୋଳନକେ ଦବାଇ ଦେବା ଲାଗି ଆନ୍ଦୋଳନକେ ଚପାଇ ଦେବା ଲାଗି ଉଦ୍ୟମରେ ସେମାନେ ସଫଳ ହେଲେ। ରିପୋର୍ଟ ଗୋଟେ ସମୟରେ ରିପୋର୍ଟ ଠିକ୍ସେ ନାଇଁ ମିଳି ବୋଲି କୁହାଯାଏ, ରିପୋର୍ଟ ଏକଚୁଲି କାହିଁ ଲାଗି ନାଇଁ ଦିଆଗଲା, ଯେ ଜାଣିକି ଗୋଟେ ସଂକ୍ରାନ୍ତ କରାଗଲା। ଦେଖ ଆପଣମାନେ ଜାଣିବାର କଥା, ଓଡ଼ିଶାରେ ଯଦି କେନ୍ସି କୋର୍ଟ କଚେରୀକେ ମାମଲା ସୁପ୍ରିମକୋର୍ଟକୁ ମାନ୍ୟବର ସୁପ୍ରିମକୋର୍ଟକୁ ଯିବା, ଓଡ଼ିଶାର ଓକିଲମାନଙ୍କର ଯିଏ ହେଡ଼୍ ସରକାରୀ ସ୍ତରରେ ସେ ହେଉଛନ୍ତି ଆଡ଼ଭୋକେଟ୍ ଜେନେରାଲ। ଓକିଲମାନଙ୍କର ଯଦି ସୁଖ ଦୁଃଖ କି ତାଙ୍କର ୱେଲଫେୟାର କି ଇଣ୍ଟରେଷ୍ଟ ନେଇକରି କିଏ ଯଦି ରିପ୍ରେଜେଣ୍ଟ କରିବା, ସେଟା ହେଉଛି ଆମକୁ ଯିଏ ଲାଇସେନ୍ସ ଦେଇଛେ ଷ୍ଟେଟ୍ ବାର୍ କାଉନସିଲ୍। ଷ୍ଟେଟ୍ ବାର୍ କାଉନସିଲ୍ 4 ବର୍ଷ ହେଲା ନାଇଁ ନ, ଇଲେକ୍ସନ୍ ନାଇଁ ହେବାର୍, ସେଟା ଅଲଗା ଇସ୍ୟୁ ହେ। ଯେହେତୁ ଇଲେକ୍ସନ୍ ନାଇଁ ହେଇ ବାର୍ କାଉନସିଲ୍ର କାର୍ଯ୍ୟକାରୀ ସରିଯାଇଛେ, ଆଡ଼ଭୋକେଟ୍ ଜେନେରାଲ ନିୟମ ହିସାବରେ ସେ ହେଇଯାଇଛନ୍ ଚେୟାରମ୍ୟାନ୍। ତ ଗୋଟେ ବ୍ୟକ୍ତି ଯିଏ ଚେୟାରମ୍ୟାନ୍ ବି ଆନ୍ ବାର୍ କାଉନସିଲ୍ର, ସେ ଆଡ଼ଭୋକେଟ୍ ଜେନେରାଲ ବି ଆନ୍, ଆପଣ କଥା ବୁଝୁନ୍, ସେ ଆମର ଇଣ୍ଟରେଷ୍ଟକେ ପ୍ରୋଟେକ୍ଟ କେନ୍ତା କରି କରିବେ। ନିଶ୍ଚିତ ଭାବେ ଗୋଟେ ଆଡ଼ଭୋକେଟ୍ ଜେନେରାଲ ହିସାବରେ ସରକାରଙ୍କର ସୁହାଲା ବୋଲି ତଥ୍ୟ ସେ ରଖବେ, ଆମକୁ ସୁହାଲା ବୋଲି ତଥ୍ୟ ତ ସେ ନାଇଁ ରଖ ବାର୍ କାଉନସିଲ୍ ଆଡ଼ୁ, ସେ ଜାଗାରେ ପ୍ରକୃତ ତଥ୍ୟ ମାନ୍ୟବ ସୁପ୍ରିମକୋର୍ଟ କେମିତି କରି ପାଇବେ। ଗ୍ରାଉଣ୍ଡରେ କ'ଣ ହେ, କାରଣ ସବୁ ଜାଗାରେ ଇଣ୍ଟରନେଟ୍ ଆସୁଛି, କାରଣ ସବୁ ଜାଗାରେ କେସ୍ ଫାଇଲ୍ ହେଇପାରୁଛି ଡିଜିଟାଲି, ଆପଣ ଫାଇଲ୍ କଲେ ମାସ ମାସ ଲାଗୁଛି, ହାଇକୋର୍ଟରେ ଲକ୍ଷ ଲକ୍ଷ କେସ୍ ବର୍ଷ ବର୍ଷ ପେଣ୍ଡିଂ ରହୁଛି, ବେଲ୍ଟା ଫାଇଲ୍ କଲେ 4-4 ମାସ ଲାଗୁଛି ଲିଷ୍ଟିଂ ରହିବା ଲାଗି। ଏଇ ତଥ୍ୟମାନେ ହାଇକୋର୍ଟକୁ, ହାଇକୋର୍ଟରୁ ମାନ୍ୟବର ରେଜିଷ୍ଟର ଜେନେରାଲ ଦେବେ କିମ୍ବା ଆଡ଼ଭୋକେଟ୍ ଜେନେରାଲ ଦେବେ। ମୁଇଁ ଭାବୁଛେ ଏଇ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଠିକ୍ସେ ରଖା ନେଇଛି, ଏଇଟା ଗୋଟେ ଷଡ଼ଯନ୍ତ୍ର ହେଲା। କାଣା ନିଷ୍ପତ୍ତି ନେବେ ଯେତେବେଳେ ସୁପ୍ରିମକୋର୍ଟ ତ ମନା କଲେନ ନାଇଁ ହେଇପାରେ ବୋଲିକିରି କହୁଛନ୍, ତ ଏହା ଓକିଲ ସଂଘ ବା କ୍ୟାନସର କମିଟି କାଣା ନିଷ୍ପତ୍ତି ନେଇପାରେ? ଦେଖୁନ୍, ଆପଣଙ୍କୁ ମୁଇଁ କହିଦେବାକେ ଚାହୁଁଛେ, ଇ ଆନ୍ଦୋଳନ ଯେନ୍ ହେଇଛେ ହେଉଛେ, ଇଟା ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ ନୁହେଁ, ଇଟା ସେଣ୍ଟ୍ରାଲ ଆକ୍ସନ କମିଟି ଆନ୍ଦୋଳନ ରୂପରେଖା ତିଆର କରସି, ତିଆର କରିକିରି ଆମମାନଙ୍କୁ ଦେସି, ଆମେମାନେ ଏକଜୁଟ କରସୁଁ, ଯେମିତି ଜନତା ସଂଗଠନ ସବୁ ମିଶିକିରି ଇଟା ଚାଲିଛି। ତ ସେଣ୍ଟ୍ରାଲ ଆକ୍ସନ କମିଟି ରାୟ ପାଇଲା ପରେ କାଣ ନିଷ୍ପତ୍ତି ନେବେ, ସେ ହିସାବରେ ଆଗକେ ଆମେ ବି ନିଷ୍ପତ୍ତି ନେବୁ। ଆଚ୍ଛା, ଗୋଟେ କଥା ଯେ ଇହାଦେ ଯେତେବେଳେ ଓକିଲ ଗୋଟେ ପ୍ରକାର ସୁପ୍ରିମକୋର୍ଟ ମନା କରିଛନ୍, ଓକିଲମାନେ କାଣା ଭାବେ ଯେ ନିଜକେ ହାରିଗଲୁ ଭାବେ ନା ଆଗକେ ଫେର୍ ଲଢ଼େଇ କରିପାରନି? ଟିକେ ଦେଖୁନ୍, କେନ୍ସି ଦାବି କେବେ ମରେ ନାହିଁ, ଦାବି କେବେ ମରସି, ଯେବେ ମନୁଷ୍ ମରିଯିବା, ମନୁଷ୍ୟ ଜିନ୍ଦା ହେବାର ତକ ଦାବି ରହିଛି, ମଣିଷ ଆଶାରେ ଜିନ୍ଦା ରହିଛି। ଆମେ ଯଦି ଆଶା ଛାଡ଼ିଦେମା, ମୁଇଁ ତ କାଲି ମରିଯିବି, ଫଟକିନା ମରିଯିବି, ସବୁବେଳେ ମଣିଷର ଆଶା ହିଁ ମଣିଷକୁ ଜିନ୍ଦଗି ଦେସି, ଆଶା ହିଁ ଭରସା ହେ, ଦାବି ରହିବା, ଦାବି କାହିଁ ରହିବା? ମାନ୍ୟବର ସୁପ୍ରିମକୋର୍ଟ ମନା କରୁଛୁ, ଠିକ୍ ହେ, ଆମେ ମାନ୍ୟବର ସୁପ୍ରିମକୋର୍ଟ ଆଦେଶକୁ ଶିରୋଧାର୍ଯ୍ୟ ରିଭ୍ୟୁକେ ଯିମୁ, ଆଗରେ ତଥ୍ୟ ରଖମୁ, କାଣା କରମୁ ଦେଖାଯିବା। କିନ୍ତୁ ଯଦି ଆପଣ ବୃହତ୍ତର ଦୃଷ୍ଟିରୁ ମୋତେ ପଚାରିବେ ପଶ୍ଚିମ ଓଡ଼ିଶାର କଥା, ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାରେ ଯେଉଁ ସ୍ୱତନ୍ତ୍ର ରାଜ୍ୟର ଦାବିର ଯେଉଁ ମୁଣ୍ଡ ଟେକୁଛେ, କିଛି ବ୍ୟକ୍ତି ଇ ନିଆଁରେ ଏମାନେ ଘି ପକାଲେ। ଯଦି ଓଡ଼ିଶା ବିଭାଜନ ହେବା ଆଗାମୀ ଦିନରେ, ଯେନ୍ ବ୍ୟକ୍ତିମାନେ ଷଡ଼ଯନ୍ତ୍ର କରିକିରି ଏଇଟାକୁ ଇ ରୂପରେଖ ଦେଇଛନ୍ତି ଆନ୍ଦୋଳନକେ, ସେମାନେ ହିଁ ଦାୟୀ ରହିବେ। ଓଡ଼ିଶା ଦୁଇଟା କଥା ହେଉଛି, ଯେ ଗୋଟେ ସୁପ୍ରିମକୋର୍ଟ ମନା କରିଛନ୍ ଯେ ତାଙ୍କର ପାଖରେ ଠିକ୍ସେ ରିପୋର୍ଟ ନେଇନ ବୋଲିକି ଇଏ ନିଷ୍ପତ୍ତି ନେଇ ପାରିଲେ, ଆଉ ଗୋଟେ କଥା ହେଲା ଯେନ୍ମାନେ ରିପୋର୍ଟ ଦେଉଛନ୍ ସୁପ୍ରିମକୋର୍ଟ ନ, କାହିଁ ହେଲା ଯେ ଏଇସବୁ ଜିନିଷ କେନ୍ତା ଗୋଟେ ଚପା ଯାଉଛେ? ଦେଖମା ଯେ ଆପଣ ଦେଖୁ, ଓଡ଼ିଶାର ଗୋଟେ ପ୍ରକାର ହାଇକୋର୍ଟ ଅଛି, ଆଉ ଗୋଟେ ହାଇକୋର୍ଟ ହେବାର ନାଇଁ ଚାହବାର୍କେ। ମାନ୍ୟବର ମୁଖ୍ୟମନ୍ତ୍ରୀ 2-2 ଥର ଚିଠି ଦେଲେ, ଆମେ ଇଣ୍ଟରେଷ୍ଟେଡ୍ ଆଉ ପଶ୍ଚିମାଞ୍ଚଳ ସମ୍ବଲପୁର ଦକ୍ଷିଣାଞ୍ଚଳ ବ୍ରହ୍ମପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଣ୍ଡ ପୁରା କ୍ଲିୟର ଥିଲା, କିନ୍ତୁ ଆଡ଼ଭୋକେଟ୍ ଜେନେରାଲ ଯିଏକି ଓଡ଼ିଶା ସରକାରଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ୍, ସେ ଅଲଗା ତଥ୍ୟ ଦେଲେ, ସେ କହିଲେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ। ମୁଁ ତ ବୁଝିପାରବାନି କାଣ ସବୁ ଚାଲିଛି, ଏଇଟା ଷଡ଼ଯନ୍ତ୍ର ନାହିଁ ଭାବୁ, ତମେ କାଣ ଭାବୁ? ଯେତେବେଳେ କଟକରେ ଆନ୍ଦୋଳନ ହେଉଛି, ଗୋଟେ କନେଷ୍ଟବଲ ଇସ୍ୟୁକୁ ନେଇକରି 90 ଦିନ ତକ ହାଇକୋର୍ଟକେ ବନ୍ଦ କରିଦେଲେ, ବର୍ତ୍ତମାନର ଚିଫ୍ ଜଷ୍ଟିସ୍ ଜଷ୍ଟିସ୍ ମୁରଲୀଧରନ ତାଙ୍କର କୁଶପୁତ୍ତିକାକୁ ଏମାନେ ଦାହ କରିଦେଲେ, କାଣ ଆକ୍ସନ ଆଡ଼ଭୋକେଟ୍ ଜେନେରାଲ ନେଲେ, କାରଣ ଏଇସବୁ ତଥ୍ୟ ହାଇକୋର୍ଟ ରେଜିଷ୍ଟର ଜେନେରାଲ ଆଉ ଆଡ଼ଭୋକେଟ୍ ଜେନେରାଲ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ରଖିଲେ କେ? ସେ ତଥ୍ୟ ନାଇଁ ରଖନ୍, ଆମେ ଦିନେ ଷ୍ଟ୍ରାଇକ୍ କଲେ ଆମର ତଥ୍ୟ ଯିବା, ଆଉ ତମେ 3 ମାସ ବନ୍ଦ କରିବ, ଚିଫ୍ ଜଷ୍ଟିସ୍କୁ ମିସ୍ବିହେଭ୍ କରିବ, ସେ ତଥ୍ୟ ନାଇଁ ଯାଏ, ଏଇଟା କ'ଣ ହେ? ଇ ସବୁଯାକ ହେଉଛେ ଷଡ଼ଯନ୍ତ୍ର, ଇ ଷଡ଼ଯନ୍ତ୍ର ଦ୍ୱାରା ନୁକସାନ କାହାକେ ହେବା? ଓଡ଼ିଶାକେ ହେବା। ନୁକସାନ କାହାକେ ହେବା? ଓଡ଼ିଶା ସରକାରକୁ ହେବା। ଯେନ୍ମାନେ ରାଜ୍ୟ ବିଭାଜନ ଲାଗି ଚିନ୍ତା କରୁଛନ୍, ତାଙ୍କୁ ଗୋଟେ ଘି ପକାଲ ତୁମେମାନେ, ଇଥିଲାଗି ଯେନ୍ମାନେ ଷଡ଼ଯନ୍ତ୍ର ଯୁକ୍ତ ଅଛନ୍ ବିଭାଜନରେ, ସେମାନେ ହିଁ ଦାୟୀ ରହିବେ।
निहाति भाव में मलय जेन वकिल मैंने साधारण लोकंर न्याय लगवा लगी लड़ुचन आर जेन पुलिस मैंने साधारण लोकंर जनजीवन सुरक्षा लगी काम करुचन तांकर भितर जेन ठेलापेला कथा जेन दृश्य देखिथिलु केंता आंदोलन हेतिला आ खास करी सबुनु बड़ कथा हला केन्द्र सरकार बार बार मांगुचन पूर्णांग रिपोर्ट हेले राज्य सरकार आज तक नहीं देवा तेब आगे वकिल संघ वकिल मैंने काण पदक्षेप नौचन इटा देखबार कथा है। बहुत बहुत धन्यवाद मलय आपनकर तमाम सूचना लगे नजर पकेबा वर्तमान गोटे बड़ खबर उपरे न्याय पाई लोकसभा भवन आगे फिनाइल पिले वृद्धा गुरुतर अवस्था मेडिकल रे भर्ती होती तेरे वर्तमान गोटे बड़ खबर न्याय पाई लोकसभा भवन आगे फिनाइल पी जने वृद्धा गोटे चरम पदक्षेप नहीं गुरुतर अवस्था मेडिकल रे भर्ती कर संपर्क अधिक सूचना पाई आम प्रतिनिधि रोशन रतम सहित जोड़ रोशन जो वृद्धा जनक फिनाइल पी कौ परिस्थिति पिले और स्वास्थ्यावस्था वर्तमान केमती अच्छी देखु जहाँ बर्तमान जहाँ सूचना मिली जो रवींद्र मोहन दास जे कि जगतसिंहपुर अंचल सी कि दिन पूर्व भुवनेश्वर कलिंग विहार अंचल में 512,000 टंका दे गोटे पार्लर खर्च कर गोटे पार्लर तैयारी करते अभोग जे 10 दिन पार्लर तैयारी कर 10 दिन पर जो से जो कारीगर काम करते अजय बारिक सहित जे घर मालिक सत्यव्रत बेहरा एने मिसी पार्लर टाक जोर जबरदस्त हड़प कर नहीं हत्या करदे धमक चमक देते 50,000 टंका छुरी देखे छड़े नहीं या से तमांडो थाना 4 थर जाती 4 थर एफआईआर देखते एफआईआर रजिस्टर होना से डीसीपी ऑफिस और सीपी ऑफिस को पोस्टल माध्यम से दरखास्त देते कि कौन सुफल मिल पारना कि डीजी ऑफिस को जाई से कौन आश्वासना से ना तेणु परिशेष न्याय न पाइवु सी आज लोकसभा भवन आगे आत्माहुति चेषा कर फिनाइल पीवाई उद्यम करते से समय लोकसभा भवन जो मैंने सिक्यूरी से आसी अटक चेषा करते कि समय से फिनाइल प्रायत पी सारी वृद्धा जनकर कौन दाबी रोचे कौ अंचल कौ देखो तांकर जहां सूचना रही से कलिंग विहार भुवनेश्वर कलिंग विहार अंचल रोते से गोटे पार्लर करते तेणु जेहे घर हुए तो जगत सिंहपुर प्रपर घर जगत सिंहपुर रघुनाथपुर अंचल किंतु से कलिंग विहार अंचल रोते से पार्लर करते पार्लर में जो टंका खर्च करते टंका कोईना क्योंकि से टंका खर्च जो पार्लर करते पार्लर को क्योंकि क्योंकि हड़प करने जो पार्लर कर्मचारी और घर मालिक चेस्टा करते छड़े नहीं अर्थात बर्तमान आउ कौन इनकम सोर्स ना तेणु एभली स्थित से जो थाना को जा न्याय न पाई पार्टी से लोकसभा भवन आगे आत्माहुति कर विभिन्न समय आम देखु तेज निहाती भाव में रोशन गोटे राजधानी में अभावन दृश्य न्याय पाई लोकसभा भवन आगे फिनाइल पाई जड़े वृद्धा गुरुतर अवस्था मेडिकल भर्ती कर बहुत बहुत धन्यवाद रोशन आप तमाम सूचना महंगा पल्ला बीजेपी कर्मी को माड़ मारवा घटना माड़ मारी दुई जन बीजेडी नेता जेल जाइथिबार बेलके अलगा माने फेरार अछन गलाकाली लुईसुंगा बीजेपी विधायक मुकेश महालिंग पुईतला मंडी ने दुर्नीति होतिबार अभिजोग पाइकिना मंडी बुलवार लागिर जाउथिबार बेलके पुईतला पैक सभापति तथा बीजेडी जिला उपसभापति सुरेश नायक विधायकंकर गाड़ी के अंडामाड़ करथिले अलगा बीजेडी नेता माने बीजेपी कर्मी मानकु माड़ मारिथिले बीजेडी कर्मींकर माड़े बलांगीर डाक्तरखाना चिकित्सित होतिबार बीजेपी कर्मी विवेक पटेल घटना पुलिस अधिकारी सामने होते भी पुलिस चुप रही परे बीजेपी कर्मी विवेका पटेल पुईतला थाना ने लिखित अभियोग करते अभियोग पाइबा पुलिस पुईतला पैक सभापति तथा बीजेडी जिला उपसभापति सुरेश नायक आर पुईतला ब्लॉक बीजेडी सभापति विष्णु पटेल को गिरफ्त कर आज कोर्ट चालान करोर्ट नु दुई बीजेडी नेता सीधा जेल जाइछन बीजेडी सरकार होची चासी विरोधी सरकार जेतेबेले कटनी छटनी रो कथा पुईतला पैक्स रे उठिला सही समय रे मु जेतेबेले पुईतला पैक्स को मोर निरीक्षण करिवा पाई गली पुईतला पैक्स रो जे के सभापति आमर सुरेशर नायक से निजे मोर गाड़ी ऊपर को अंडामाड़ कले एवं से यही परोक्ष रे कटनी छटनी को सपोर्ट करुछंती लोक जहाँ कहुछंती से निजे निजे 4 केजी लेखा धान नौछंती गुटे पैक थ्रू तो बीजेडी समर्थित
ପ୍ୟାକ୍ସର ସଭାପତି ଯେଉଁ ଭଳିଆ କାମ କରୁଛନ୍ତି ଆକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଏବଂ ଯେତେବେଳେ ଆମେ ତାଙ୍କୁ ମନା କରୁଛୁ ସେ ବିଧାୟକଙ୍କ ଉପରେ ଆକ୍ରମଣ କରୁଛନ୍ତି ଆମର କର୍ମୀଙ୍କ ଉପରେ ଆକ୍ରମଣ କରୁଛନ୍ତି ଏହାକୁ ମିଶାଇ ବିଜୁ ଜନତା ଦଳ ଏଠି ମୋତେ ତିନି ଥର ଆକ୍ରମଣ କରିସାରିଲେଣି ତ ଏଠି ବିଜେଡ଼ିର ଯେଉଁ ଗୁଣ୍ଡାରାଜ ଆମର ଦାବି ରହିବ ଯେଉଁ ଚାରି ଜଣଙ୍କର ନାଁରେ ଆମେ ଏଫଆଇଆର ଦେଇଛୁ ସେହି ଚାରି ଜଣଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବିଜୁ ଜନତା ଦଳର ଲୋକ ଜଣେ ନିର୍ବାଚିତ ପ୍ରତିନିଧି ଭାରତୀୟ ଜନତା ପାର୍ଟିର ଏକମାତ୍ର ଯିଏ ବିଧାୟକ ଆମର ତାଙ୍କୁ ଯେଉଁ ପ୍ରକାର ଢଙ୍ଗରେ ବିଗତ ଦିନମାନଙ୍କରେ ଆକ୍ରମଣ କରିଛନ୍ତି ସବୁଠୁ ବଡ଼ କଥା ହେଲା ଯେ କୌଣସି ବିକାଶମୂଳକ କାମ କରିବା ପାଇଁ ଯେତେବେଳେ ବିଧାୟକ ଯାଉଛନ୍ତି ତାଙ୍କୁ ଅଟକାଇବା କଳା ପତାକା ଦେଖାଇବା ଅଣ୍ଡା ମାଡ଼ କରିବା ଚାଷୀଙ୍କର ସମସ୍ୟା ସମାଧାନ କରିବା ପାଇଁ ଯେତେବେଳେ ପେକ୍ସକୁ ଯାଉଛନ୍ତି ତାଙ୍କୁ ସେଇଠି ତାଙ୍କର ସମର୍ଥିତ ଆପଣ ଜାଣିଥିବେ ସୁରେଶ ନାୟକ ଯିଏ ସେ ପେକ୍ସର ସଭାପତି ସେ ପୂର୍ବତନ ବିଜୁ ଜନତା ଦଳର ସାଂସଦ କଳିକେଶ ନାରାୟଣ ସିଂହଙ୍କର ସେ ହେଉଛନ୍ତି ନୋମିନି ଥିଲେ ଏବେ ସେ ବିଜୁ ଜନତା ଦଳର ସମର୍ଥିତ ସଭାପତି ସେ ନିଜେ ଆସିକି ତାଙ୍କୁ ଅଣ୍ଡାମାଡ଼ କରୁଛନ୍ତି ତ ଏଇଥିରୁ ସ୍ପଷ୍ଟ ଯେ ବିଜୁ ଜନତା ଦଳ ଅସହିଷ୍ଣୁତାର ପରାକାଷ୍ଠାକୁ ପହଞ୍ଚିଗଲାଣି ସେମାନେ ଆଉ ସହ୍ୟ କରିପାରୁନାହାନ୍ତି ସମୟ ସରିଛେ ନୂଆଖାଇ ଏକ୍ସପ୍ରେସ୍ କେନ ଶର୍ମା ଆଗକେ ଦେଖୁଥାଉନ୍ ଅର୍ଗସ୍ ନ୍ୟୁଜ୍ ଜୁହାର।